चांदीपुर आईटीआर तथ्य लीक अभियोग रे जणे गिरफ। घटना चारिदिनिया रिमांड रे गला अभियुक्त बाबूराम दे। पांच दिन रिमांड पई कोर्ट रे आवेदन हेतिला, मिलिला चारिदिन रे रिमांड। हनी ट्राप ने अधिक खोलताड़ करिवो पुलिस। हनी ट्राप रे फसी रावल पिंडी को केउ तथ्य देइछि पचरा उचरा हबो। तथ्य बदल रे अभियुक्त केते टंका पाइछि आउ की सुविधा हातीछि पचरा जिवो। ए संपर्क में अधिक सूचना पई प्रकाश महांती आम प्रतिनिधि आम सह फोन लाइन रे जोड़ी होती। प्रकाश, चांदीपुर आईटीआर तथ्य लीक अभियोग रे जणे गिरफ होई, रिमांड होची चारिदिन रिमांड रे मिलची, अधिक कोन तथ्य मिलची? ଦେଖନ୍ତୁ, ଯେତେବେଳେ ବାବୁରାମ ଦେ ଯିଏ ଅଛନ୍ତି, ଯିଏ ଅଭିଯୁକ୍ତ ଥିଲେ, ଯିଏ ଚାନ୍ଦିପୁର ଘାଟରୁ ଯୋଉ ଆଇଟିଆର ପରିସରରୁ ଯୋଉ ବିଦେଶୀ ଲିଙ୍କ କଥା କୁହାଯାଏ, ଯେ ପାକିସ୍ତାନ ଆଇସିଆଇ ଏଜେଣ୍ଟକୁ ସେମାନେ ଯୋଉ ଗୁପ୍ତ ତଥ୍ୟ, ଅର୍ଥାତ୍ ଯେତେବେଳେ ଆମର କ୍ଷେପଣାସ୍ତ୍ର କେମିତି ତିଆରି ହେଉଛି, କେତେବେଳେ ଟେଷ୍ଟ କରାଯାଉଛି ଏବଂ ମିଜାଇଲର ଗତିବିଧି କ'ଣ, ଏସବୁ ଦିଗ ପ୍ରତି ଯେତେବେଳେ ସେମାନେ ଟ୍ରାପ୍ କରିଥିଲେ ହନି ଟ୍ରାପ୍ ମାଧ୍ୟମରେ, ଏବଂ ବାବୁରାମ ଦେ ସେତେବେଳେ ଏସବୁ ସୂଚନା ଦେଉଥିବାରେ, ଯାହା ଗୋଟେ ପ୍ରକାର ଏସ୍ପି ପୁରା ବର୍ତ୍ତମାନ ପୁରା କନଫର୍ମ କରିଛନ୍ତି କି ଯାହା ସୂଚନା ଦେଇଛନ୍ତି। କିନ୍ତୁ କଥା ହେଉଛି ଯେ ବାବୁରାମ ସରଣଙ୍କୁ ପୋଲିସ ଗିରଫ କରିଥିଲା, ଆଜି ମାନ୍ୟବର ଅଦାଲତଙ୍କ ପାଖରେ ପାଞ୍ଚ ଦିନ ପାଇଁ ରିମାଣ୍ଡର ଆବେଦନ କରିଥିଲା, କିନ୍ତୁ ମାନ୍ୟବର ଅଦାଲତ ତାକୁ ଚାରିଦିନ ଅନୁମୋଦନ ଦେଇଛନ୍ତି ବା ଅନୁମୋଦନ କରିଛନ୍ତି। ତ ଏହାପରେ ଯେତେବେଳେ ବାବୁରାମଙ୍କୁ ପୋଲିସ ରିମାଣ୍ଡରେ ନେବା, ଆମେ ଯଦି କହିବା ଅଭିଯୁକ୍ତରେ ଯୋଉ ହନି ଟ୍ରାପ୍ ମାଧ୍ୟମରେ ରାହୁଲ ପିଣ୍ଡିକୁ କେଉଁ କେଉଁ ତଥ୍ୟ ସେ ଅଭିଯୁକ୍ତ ଯୋଗାଉଥିଲା, ତଥ୍ୟ ଦେବାରେ ଅଭିଯୁକ୍ତ ସେଥିରେ ଯୋଉ ଟଙ୍କା କାରବାର ହେଇଛି କି ନାହିଁ, ଏବଂ ଯୋଉ ଟଙ୍କା ଏବଂ ତା ସହିତ ଅନ୍ୟାନ୍ୟ କ'ଣ ସବୁ ସୁବିଧା ସୁଯୋଗ ପାଇଛି, ସେ ସେଇ ସୁବିଧା ସୁଯୋଗ ମାଧ୍ୟମରେ ତାର ଜାଗା ବାଡ଼ି ଏବଂ ଅନ୍ୟ କ'ଣ କ'ଣ ସବୁ କରିଛି, ଏବଂ ଏ ନେଟୱାର୍କ ମାଧ୍ୟମରେ ସେ କେବଳ ଭିଡ଼ିଓ ତଥ୍ୟ ବା ଫଟୋଗ୍ରାଫି ବା ଅନ୍ୟାନ୍ୟ କ'ଣ ସବୁ ସବୁ ସେ ଯୋଉ ପାକିସ୍ତାନକୁ ବା ଯୋଉ ସୁନ୍ଦରୀଙ୍କୁ ସେ ଦେଉଥିଲା, ଏସବୁ କଥା ପ୍ରତି ଚାରିଦିନ ଭିତରେ ପୋଲିସ ବିଭିନ୍ନ ଦିଗକୁ ନେଇକି ତାକୁ ତଦନ୍ତ କରିବ। ତା ସହିତ ଆମେ ଯୋଉ କଥା କୁହାଯାଉଥିଲା ଯେ କି ଯୋଉ କୁହାଯାଉଥିଲା କି ସାତ ଜଣ ଯୋଉ ଲୋକଙ୍କୁ ଡିଟେନ୍ କରିଥିଲା ପୋଲିସ, ସେମାନଙ୍କ ମଧ୍ୟରୁ ଚାରି ଜଣ ଯୋଉମାନେ ଥିଲେ ସ୍ଥାୟୀ କର୍ମଚାରୀ ଏବଂ ଆଉ ତିନି ଜଣ ଠିକା କର୍ମଚାରୀ ଥିଲେ। କିନ୍ତୁ ବର୍ତ୍ତମାନ ଏସ୍ପି ପୁରା ସ୍ପଷ୍ଟ କହିଛନ୍ତି କେବଳ ଆଉ ତିନି ଜଣଙ୍କୁ ଯେତେବେଳେ ପଚରାଉଚରା କରାଯାଉଥିଲା, କିନ୍ତୁ ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଛି, ଏହା ସହିତ ବା ଯୋଉ ବାବୁରାମ ଦେ ସହିତ ଆଉ କୋଉ କୋଉ ମାନେ ସମ୍ପୃକ୍ତି ଅଛନ୍ତି ଏବଂ କାହାର କାହାର ସମ୍ପୃକ୍ତି ରହିଛି, ଯେହେତୁ ଏ ତଦନ୍ତ ପ୍ରକ୍ରିୟା ଏବଂ ସେନ୍ସିଟିଭ୍ ଇସ୍ୟୁ ଅଛି, ତ ଦେଶର ସୁରକ୍ଷାର କଥା ଆସୁଛି, ତ ସେତେବେଳେ ଯେହେତୁ ତଦନ୍ତ ଚାଲୁଛି ବହୁ କିଛି ତଥ୍ୟ ଆଗାମୀ ଚାରିଦିନ ରିମାଣ୍ଡ ପରେ ସବୁ ସ୍ପଷ୍ଟ କଥା ଆସିବ, ସେତେବେଳେ ମଧ୍ୟ ସବୁ ସୂଚନା ଦେବେ। କିନ୍ତୁ କଥା ହେଉଛି ଯେତେବେଳେ ବାରମ୍ବାର ଆପଣ 2021 କଥା ଯଦି ଆମେ କହିବା, ସେତେବେଳେ ପାଞ୍ଚ ଜଣ ଠିକା କର୍ମଚାରୀ ରହିଛନ୍ତି, ସେମାନେ ଏଇଭଳି ଗୁପ୍ତ ତଥ୍ୟ ସେମାନେ ବିଦେଶ ବା ପାକିସ୍ତାନକୁ ଦେଉଥିଲେ, ଯେତେବେଳେ ତାର ବି ଲିଙ୍କ ମଧ୍ୟ ରାହୁଲପିଣ୍ଡିର ସୁନ୍ଦରୀ ଯୁବତୀମାନଙ୍କ ସହିତ ଥିଲା। ତା ପୂର୍ବରୁ ଆପଣ ଜାଣିଥିବେ କ୍ୟାମେରା ପର୍ସନ୍ ଯିଏ ଥିଲେ ଈଶ୍ୱର ବେହେରା, ସେ ବର୍ତ୍ତମାନ ସଜା ମଧ୍ୟ କାଟୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ଯେତେବେଳେ ଏଭଳି ଘଟଣା ବାରମ୍ବାର ଚାନ୍ଦିପୁର ଡିଆର୍ଡିଓ ବା ଆଇଟିଆର୍ ପରିସରରେ ଘଟୁଛି, ଏହା କେବଳ ଭାବେ ସମ୍ଭବ ହେଇପାରୁଛି, ଏବଂ ସେତେବେଳେ ଆଇଏସ୍ଆର୍ ଏଜେଣ୍ଟମାନେ କେଉଁଭଳି ଭାବେ ସେମାନଙ୍କୁ ଟ୍ରାପ୍ କରୁଛନ୍ତି, ଆଉ ତାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଟ୍ରାପ୍ କରୁଛନ୍ତି, ତାର ସବୁଠୁ ବଡ଼ ମାଧ୍ୟମ ସାହାଯ୍ୟ ସାମାଜିକ ଗଣମାଧ୍ୟମ ବା ହ୍ୱାଟ୍ସଅପ୍। ସେତେବେଳେ ହ୍ୱାଟ୍ସଅପ୍ ମାଧ୍ୟମରେ ପ୍ରଥମେ ହ୍ୟାଲୋ ହାଇ କହୁଛନ୍ତି ବା ଚାଟିଂ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଫୋନ୍ ନମ୍ବର ଦବା ନେବା ହେଉଛି, ତା ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଫଟୋ ଏସବୁ ଦବା ନେବା ହେଲା ପରେ, ସେତେବେଳେ ଗୋଟେ ଲୋକକୁ କେମିତି ଯେତେବେଳେ ପ୍ରତିରକ୍ଷା ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯୋଉ ବ୍ୟକ୍ତି ଜଣକ ବା କର୍ମଚାରୀ ଯୋଉ କାମ କରୁଛନ୍ତି, କେଉଁଭଳି ଭାବେ ଦେଶର ତଥ୍ୟକୁ ସେ ଅନ୍ୟ ଦେଶକୁ ଦେବା ପାଇଁ ଚାହୁଁଛନ୍ତି, ଏବଂ ଏଥିପ୍ରତି କ'ଣ ପାଇଁ ଯୋଉମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ମାନସିକ ଅବସ୍ଥା କାହିଁକି ସ୍ଥିର ରହୁନାହିଁ, ଦେଶର ଆଭ୍ୟନ୍ତର ସୁରକ୍ଷାକୁ କାହିଁକି ସେମାନେ ଶତ୍ରୁପକ୍ଷ ଦେଶକୁ ଦେଇ ଦେଇଛନ୍ତି, ଏସବୁ ଦିଗ ପ୍ରତି ମାନେ ଯୋଉମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ଧ୍ୟାନ ଦେବା ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ କଥା ହେଉଛି ଏଭଳି ଘଟଣା ବାରମ୍ବାର ସେ ଚାନ୍ଦିପୁର ଅଞ୍ଚଳରେ ବା ଚାନ୍ଦିପୁରରେ ଘଟୁଛି, କାହିଁକି ଯୋଉ ପ୍ରକୃତରେ ରାହୁଲପିଣ୍ଡିରୁ ଏ ଘଟଣା ଘଟୁଛି ନା ଭାରତ ଭିତରେ ସେମାନଙ୍କର ସ୍ଲିପର ସେଲ୍ ଯୋଉମାନେ ଅଛନ୍ତି ସେମାନେ ଏଇଠାରେ ରହିକି କାର୍ଯ୍ୟ କରୁଛନ୍ତି, କି ପ୍ରକୃତରେ ସେଠାରେ କାର୍ଯ୍ୟ କରୁଥିବା ଯୋଉ କର୍ମଚାରୀମାନଙ୍କର ସ୍ଥିତି କ'ଣ, ସେମାନେ କ'ଣ ଚାହୁଁଛନ୍ତି, କାହିଁକି ଏତେ ସହଜରେ ବାରମ୍ବାର ସେମାନଙ୍କୁ ଟାର୍ଗେଟ୍ କରାହଉଛି ଏବଂ ସେମାନେ ନେବାରେ ସଫଳ ହେଉଛନ୍ତି ବିଭିନ୍ନ ତଥ୍ୟ, ଏସବୁ କଥା ମଧ୍ୟ କେବଳ ଯୋଉ ଗୋଟେ କଥା କୁହାଯାଉଛି ଯେ ଏମାନଙ୍କର ଲିଙ୍କ ରହିଛି ଏ ପାକିସ୍ତାନର ବା ରାହୁଲପିଣ୍ଡିର, ତ ଯୋଉମାନେ ମୂଳ ଯୋଉମାନେ ରାହୁଲପିଣ୍ଡିର ରହିକି ଏସବୁ କାର୍ଯ୍ୟ ଘଟାଉଛନ୍ତି, ଏସବୁ କାର୍ଯ୍ୟ କରାଉଛନ୍ତି, କି ଆମର ପ୍ରତିରକ୍ଷା କେନ୍ଦ୍ରକୁ ସେମାନେ ଟାର୍ଗେଟ୍ କରୁଛନ୍ତି, ଆମର କ୍ଷେପଣାସ୍ତ୍ରକୁ ସେମାନେ ଟାର୍ଗେଟ୍ କରୁଛନ୍ତି, ଆମ କ୍ଷେପଣାସ୍ତ୍ର ରେଞ୍ଜ କ'ଣ, କେତେବେଳେ ପରୀକ୍ଷା ହେଉଛି, କ'ଣ ତାର ଦିଗ ରହିଛି, କେଉଁ ଯୁଦ୍ଧାସ୍ତ୍ର କେଉଁ କ୍ଷେପଣାସ୍ତ୍ର ଯୁଦ୍ଧାସ୍ତ୍ର ବହନ କରିପାରିବ, ଏସବୁ କଥା ନିଶ୍ଚିତ ଭାବେ ଗୁପ୍ତ ତଥ୍ୟ ଯୋଉମାନେ କରୁଛନ୍ତି ତ ସେମାନେ, ଅର୍ଥାତ୍ ସେମାନଙ୍କର ଗୋଟିଏ ସ୍ୱତନ୍ତ୍ର ଟିମ୍ ଏ ନେଇକି କାର୍ଯ୍ୟ କରୁଛି, ଏବଂ ତାଙ୍କୁ ଯେ କେବଳ ଯେ ରାହୁଲ ପିଣ୍ଡିରେ ରହିକି ସେମାନେ ଏସବୁ କାର୍ଯ୍ୟ କରିପାରିବେ ତାହା ନୁହେଁ, ସେମାନେ ମଧ୍ୟ ନିହାତି ଭାବେ ଆମେ ଯଦି କହିବା
ସେମାନେ ସ୍ଲିପର ସେଲ୍ ଭାବରେ କାମ କରୁଛନ୍ତି ଏବଂ କେଉଁମାନେ ସେ ଯୋଉ ଡିଆର୍ଡିଓ ରୁ ହୁଅନ୍ତୁ ବା ଚାନ୍ଦିପୁର ହୁଅନ୍ତୁ କାର୍ଯ୍ୟ କରୁଛନ୍ତି ସେମାନଙ୍କର ଦୁର୍ବଳତା କ'ଣ ସେମାନେ କୋଉ କୋଉ ଦିଗରେ ଅନୁନ୍ନତ ବା କୋଉ କୋଉ ଦିଗରେ ସେମାନେ ବେଶି ଅଗ୍ରସର ନୁହନ୍ତି ତ ସେଇ ହିସାବରେ ସେମାନଙ୍କ ବ୍ରେନ୍ ୱାସ୍ କରାଯାଉଛି ତା ପରବର୍ତ୍ତୀ ସମୟରେ ହନି ଟ୍ରାପ୍ କଥା କୁହନ୍ତୁ ବା ମନି ଟ୍ରାପ୍ କଥା କୁହନ୍ତୁ ବିଭିନ୍ନ ସମୟରେ କରାଯାଉଛି କରାଯାଇକି ସେମାନଙ୍କୁ ଏଭଳି ବିଭିନ୍ନ ତଥ୍ୟ ନେବାରେ ଆମ ଦେଶର ସେମାନଙ୍କୁ ସହାୟକ ହେଉଛି ବା ସେମାନେ କରୁଛନ୍ତି କିନ୍ତୁ କଥା ହେଉଛି ଯେତେବେଳେ ଏସବୁ କାର୍ଯ୍ୟରେ ଯେଉଁମାନେ ଲିପ୍ତ ରହୁଛନ୍ତି ୟା ପୂର୍ବରୁ ଜାଣିଛି ଈଶ୍ୱର ବେହେରା ବର୍ତ୍ତମାନ ପର୍ଯ୍ୟନ୍ତ ଆଜୀବନ ସଜା କାଟୁଛନ୍ତି ଏସବୁ ଜାଣିଲା ପରେ ବି ସେମାନଙ୍କ ସହକର୍ମୀ ଯେଉଁମାନେ ରହୁଛନ୍ତି ଆଇଟିଆର୍ରେ ତ ସେମାନେ କେଉଁଭଳି ଭାବେ ଏତେ ବଡ଼ କାର୍ଯ୍ୟ କରିବା ପାଇଁ ଦେଶ ବିରୋଧୀ କାର୍ଯ୍ୟ କରିବା ପାଇଁ ସେମାନେ ଯୋଉ ସୁନ୍ଦର ଯୁବତୀ କଥା କୁହନ୍ତୁ ବା ଅନ୍ୟମାନଙ୍କ କଥା ସେମାନେ କେମିତି ରାଜି ହେଉଛନ୍ତି ଏସବୁ ଦିଗ ପ୍ରତି ଯଦି ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି ବା ଆଇଟିଆର୍ ହୁଅନ୍ତୁ ବା ଇଏ ହୁଅନ୍ତୁ ତ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି।